ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ ଜାଣିବା, ନିଜ ମୋବାଇଲରେ ବା ନିଜ ମୋବାଇଲ ଫୋନରେ ଆପଣ କିପରି ରାସନ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ସରକାର ବଦଳିବା ସହିତ ଆପଣମାନେ ଭାବୁଥିବେ, ରାସନ କାର୍ଡ଼ରେ ବି କିଛି ବଦଳିଥିବ। କିନ୍ତୁ ରାସନ କାର୍ଡ଼ କିଛି ବଦଳିନି। କେବଳ ସରକାରଙ୍କ ବଦଳିବା ସହିତ ରାସନ କାର୍ଡ଼ର କଲର୍ଟି କେବଳ ବଦଳିଛି। ଆସନ୍ତୁ ଆମେ ଜାଣିବା, କିପରି ଏଇ ୱେବସାଇଟ୍ରେ ଆପଣ ରାସନ କାର୍ଡ଼ଟିକୁ ନିଜ ମୋବାଇଲ ଅତି ସହଜରେ ଡାଉନଲୋଡ଼୍ କରିପାରିବେ। ପ୍ରଥମେ ଯେକୌଣସି ଗୋଟେ ୱେବସାଇଟ୍ ନିଅନ୍ତୁ, ଯେମିତିକି କ୍ରୋମ୍ ବ୍ରାଉଜର୍ ନେଇପାରିବେ। କ୍ରୋମ୍ ବ୍ରାଉଜର୍ ନେଇ ଆପଣ ସେଠି ଫୁଡ଼୍ ଓଡ଼ିଶା ୱେବସାଇଟ୍ଟିକୁ ସର୍ଚ୍ଚ କରିବେ। ଫୁଡ଼୍ ଓଡ଼ିଶା ୱେବସାଇଟ୍ଟି ସର୍ଚ୍ଚ କରି ଆପଣ ବର୍ତ୍ତମାନ ଉପରକୁ ସ୍କ୍ରୋଲ୍ କରିବାକୁ ଲାଗିବେ। ଉପରକୁ ସ୍କ୍ରୋଲ୍ କରିବା ଦ୍ୱାରା ଆପଣଙ୍କୁ ଡାଉନଲୋଡ଼୍ ରେସନ୍ କାର୍ଡ଼ ଅପସନ୍ଟି ଦେଖିବାକୁ ମିଳିବ। ସେଇ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କରିନେବା ପରେ ଆପଣଙ୍କ ସାମ୍ନାରେ ରାସନ କାର୍ଡ଼ ନମ୍ବର କ୍ଲିକ୍ କରିବା ପାଇଁ ଅପସନ୍ ଥିବ। ଆପଣ ସେ ଜାଗାରେ ରାସନ କାର୍ଡ଼ ନମ୍ବରଟିକୁ କ୍ଲିକ୍ କରିନେବେ ଓ ରାସନ କାର୍ଡ଼ ନମ୍ବର କ୍ଲିକ୍ କରିସାରିବା ପରେ ଆପଣ ସେଇଠି ଡାଉନଲୋଡ଼୍ ଅପସନ୍ଟି ଅଛି, ଡାଉନଲୋଡ଼୍ କରିପାରିବେ। କିନ୍ତୁ ସେଇ ଲୋକ ହିଁ ଡାଉନଲୋଡ଼୍ କରିପାରିବେ, ଯାହାର ରାସନ କାର୍ଡ଼ରେ ମୋବାଇଲ୍ ନମ୍ବରଟି ଲିଙ୍କ୍ ଥିବ। ରାସନ କାର୍ଡ଼ ନମ୍ବରଟି ଆଡ଼୍ କରିସାରିବା ପରେ ଡାଉନଲୋଡ଼୍ ରାସନ କାର୍ଡ଼ରେ କ୍ଲିକ୍ କରିବେ। ଡାଉନଲୋଡ଼୍ ରାସନ କାର୍ଡ଼ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ ଭେରିଫିକେସନ୍ ପାଇଁ ଓଟିପି ଗୋଟେ ଯିବ। ଓଟିପି ଆପଣ ଦେଖିପାରୁଥିବେ, ନୋଟିଫିକେସନ୍ ବାର ଓଟିପି ଆସିଯାଇଛି। ଓଟିପି ଆସିବା ପରେ ଆପଣ ଗେଟ୍ ରିପୋର୍ଟରେ ମାରିବା, କ୍ଲିକ୍ କରିବେ। କ୍ଲିକ୍ କରି ଓଟିପିଟିକି ସେଠି ଫିଲ୍ଫୁଲ୍ କରିନେବେ। ଓଟିପି ଫିଲ୍ଫୁଲ୍ କରିସାରିବା ପରେ ଗେଟ୍ ରିପୋର୍ଟ ମାରିବେ। ଗେଟ୍ ରିପୋର୍ଟ ମାରି ସାରିଲା ପରେ ଆପଣଙ୍କ ରାସନ କାର୍ଡ଼ଟି ଆପଣଙ୍କ ସାମ୍ନାରେ ଆସି ପହଞ୍ଚିବ। ଆପଣମାନେ ଦେଖିପାରୁଥିବେ, ରାସନ କାର୍ଡ଼ର କଲର୍ କେଉଁ ଭଳିଆ ଚେଞ୍ଜ ହେଇଛି। ବାସ୍, ଆପଣଙ୍କର ରାସନ କାର୍ଡ଼ଟି ଡାଉନଲୋଡ଼୍ କରିବା ପାଇଁ ହେଲେ ତଳେ ଥିବା ପ୍ରିଣ୍ଟ ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ରାସନ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ଆଉ ଯେଉଁମାନଙ୍କର ମୋବାଇଲ୍ ନମ୍ବର ଲିଙ୍କ୍ ନାହିଁ, ସେମାନେ ଏଥିରେ ରାସନ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ ନାହିଁ। ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏଇଭଳି ଟେକ୍ ଆଣ୍ଡ ଟିପ୍ସ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ।